ବାପୁ ଛୋଟବେଳଟା ବହୁତ ଭଲ ଥିଲା ନା। ବଡ଼ ହେଇକି ଯାହାକି ଆମେ ହୀନସ୍ତା ହଉଛେ ରେ। ସତରେ ସାଙ୍ଗ ଠିକ କଥା କହିଲୁ। ନା ଅଛି ତୁ ଯୋଉ ସ୍କୁଲ ଯିବା ବେଳେ ତୋ ନାକରୁ ଯୋଉ ସିଙ୍ଗାଣି ବହି ପଡ଼େ ସେ ଜିନିଷଟା ତୋର ମନେ ନାହିଁ ବୋଧେ। ଆଉ ତୁ ଯୋଉ ସ୍କୁଲ ଗଲାବେଳେ ତୋ ପେଣ୍ଟ ଢିଲା ହେଇକି ଗଳି ପଡ଼େ ସେଇଟା ମୁଁ ତତେ କିଛି କହିଛି? ଛାଡ଼େ ସାଙ୍ଗ ଛାଡ଼େ, ଦି ଜଣ ଯାକ ତ ବହୁତ ଦୁଷ୍ଟାମି କରିଛେ, କହିବା କାହାକୁ। ପପୁ ଗୋଟେ କଥା ବହୁତ କଷ୍ଟ ଲାଗୁଛି, ଏ ଶୀତ ଦିନଟା କାହିଁ ଆଉଛି? କାହିଁ ତୋର କ'ଣ ଅସୁବିଧା ହେଲା କି? ଶୀତ ଦିନ ତ ଆସିବ, ସେମିତି ସବୁ ବର୍ଷ ଆସୁଛି, ଏ ବର୍ଷ ବି ଆସିବ। ଓହୋ, ଶୀତ ଦିନେ ତୁ ତ ଗାଧଉ ନଥିବୁ ଆଉ। ଏମିତି ମତେ କହୁଛୁ? ମୁଁ ଦିନକୁ 3 ଥର ସାବୁନ ଘଷି ଘଷିକିନା ଗାଧଉଛି। ଯଦି ଦେଖିବୁନୁ ଦେଖିବୁ ମୁଁ କେତେ ଥର ଗାଧଉଛି। ତୋର ବର୍ଷକୁ ଗୋଟାଏ ସାବୁନ ଯାଉଥିବ ସେଇଥିରେ ଗାଧଉଥିବୁ, ତୁ କଥା କହିଲା 3 ଥର ଗାଧଉଛି। ହଉ ଛାଡ଼ ଛାଡ଼ ସାଙ୍ଗ, ଏଇଟା ଆମ 2 ଜଣ ଭିତରି କଥା, କାହାକୁ ଜଣେଇବାନି ହେଲା। ଏ ପପୁ ଦେଖେ ଡମ୍ବୁରୁ ଭାଇ ସାଢ଼େ କୁଆଡ଼େ ଯାଉଛି, ଚାଲ ତାକୁ ଡାକିବା, ତା ସାଙ୍ଗେ ବହୁତ ଥଟ୍ଟା ମଜା କରିବା। ହଉ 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 ଚାଲେ ଚାଲେ ଚାଲେ। ଡମ୍ବୁରୁ ଭାଇ ଟିକେ ଶୁଣିଲ। କ'ଣ ହେଲା କି ରେ ରଘୁ? ଆଉ 2 ଜଣ ଯାକ ଏଠି ବସି କ'ଣ କରୁଛ? ନାଇଁ ଆମେ ଏଠି ପପୁର ମୋର ବସିକି ଟିକେ ଦୁଃଖ ସୁଖ ହଉଥିଲୁ। ତମ 2 ଜଣଙ୍କର କି ଦୁଃଖ? ଦୁଃଖ ନା ଆଉ କ'ଣ? ଖାଲି ତ ରାଗିଲ ଡମ୍ବୁରୁ ଭାଇ ଆଉ, ଆମେ ତ କିଛି କହିବାକୁ ଦେଲେ ସେଟା କ'ଣ କହିବୁ? ଆଉ ଜଲ୍ଦି ଜଲ୍ଦି କ'ଣ କହିବାର ଅଛି କୁହ, ମୋର ସିଆଡ଼େ କାମ ଅଛି। ପପୁ ତୁ କ'ଣ କହୁଥିଲୁ ଡମ୍ବୁରୁ ଭାଇ କ'ଣ ପଚାରୁନୁ? ମୁଁ କେତେବେଳେ କହିଲି ଡାକିବାକୁ? ତୁ ପା ନିଜେ କହିଲୁ ଡମ୍ବୁରୁ ଭାଇକି ଡାକେ, ଥଟ୍ଟା ମଜା କରିବା। ସାଙ୍ଗ ତୋ କଥାବାର୍ତ୍ତା ଠିକ ନାହିଁ ଆଉ। ରେ ତୁମ ସାଙ୍ଗ ନା ଶତ୍ରୁ? ତତେ ମୁଁ କହିଲି ତୁ ତାଙ୍କୁ କହିଦେଲୁ? ଓହୋ, ତାହେଲେ ଏଇଥିପାଇଁ ମତେ ଡାକୁଥିଲ? ରହିଥା ଆଜି ତମକୁ ଯଦି ମୁଁ ଛେତରା ନ କରିଦେଇଛି, ମୋ ନାଁ ବି ଡମ୍ବୁରୁ ନୁହଁ। ଆରେ ପପୁ ଚାଲ ଭାରି ଡମ୍ବୁରୁ ଭାଇ ନହେଲେ ଛେଚି ଦବ, ଆମର ଡମ୍ବୁରୁ ବଜେଇ ଦବ। ଚାଲ ଭାରି। ହଁ ରେ ହଁ, ଯାଉ ଚାଲ, ପଳେଇ ଚାଲ। ଆରେ ରୁହ କୁଆଡ଼େ ଯାଉଛ? ରୁହ। ଆରେ କ'ଣ ଭାବିଲେ କି ମତେ? ଡମ୍ବୁରୁ ମୋ ନାଁ, ଡମ୍ବୁରୁ ତମର ନ ବଜେଇଛି ମତେ ତାହେଲେ କହିବ।